ଜୟ ଜଗନ୍ନାଥ। ସନ୍ଥ ମହାତ୍ମା ବା ଗୁରୁକୃପା ଦ୍ୱାରା ଭଗବାନ ମିଳିଥାନ୍ତି। ଏମିତି ଏକ ସୁନ୍ଦର କାହାଣୀ ସହିତ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କୌଣସି ଏକ ଜଙ୍ଗଲରେ ଗୋଟିଏ ଦୁଷ୍ଟ ଶିକାରୀ ତା ମା ସହିତ ରହୁଥିଲା। ତା ମା ଈଶ୍ୱର ସନ୍ଥମାନଙ୍କୁ ଶ୍ରଦ୍ଧା କରେ। ଙ୍କଠାରେ ତାର ଶ୍ରଦ୍ଧା ଓ ଭକ୍ତି ଅତୁଟ। ପୁଅ ବି ମା କଥାକୁ ଅମାନ୍ୟ କରେ ନାହିଁ। ମା କହେ, ପୁଅରେ, ଜଙ୍ଗଲରେ ଯଦି ସାଧୁ ସନ୍ଥଙ୍କୁ ଦେଖୁ ତାଙ୍କୁ ନମସ୍କାର କରିବୁ, ତାଙ୍କର ସୁବିଧା ଅସୁବିଧା କଥା ବୁଝିବୁ, ତାଙ୍କୁ ସାହାଯ୍ୟ କରିବୁ। ଦିନେ ଜଙ୍ଗଲରେ ଶିକାର କରୁ କରୁ ତାର ଜଣେ ସାଧୁବାବାଙ୍କ ସହିତ ଦେଖା ହେଲା। ସେ ସାଧୁଙ୍କୁ ନମସ୍କାର କଲା। ସାଧୁଙ୍କୁ ଭଲମନ୍ଦ ପଚାରିବାରୁ ସାଧୁ ଜଣକ ଉପହାସରେ କହିଲେ, ମୋତେ ଭୋକ ଲାଗୁଛି, ମୋତେ ଖାଇବାକୁ କିଛି ଦେଇପାରିବ? ଶିକାରୀ ଜଣକ ଶୀଘ୍ର ଯାଇ ଏକ ସୁନ୍ଦର ହରିଣ ଶିକାର କରି ଆଣିଲା ଓ ସାଧୁଙ୍କୁ ଦେଲା। କହିଲା, ମହାତ୍ମା, ତାକୁ ମାରି ମାଂସ ରୋଷେଇ କର ଓ ଭୋଗ ଲଗାଅ। ତମେ ଖାଅ, ମୋତେ ବି ଖାଇବାକୁ ଦିଅ। ଏସବୁ ଦେଖି ସାଧୁ ଜଣକ ଆଖି ବୁଜିଦେଲେ। ସେ ଚିନ୍ତା କଲେ ଯେ ଜୀବହତ୍ୟା କରି ଠାକୁରଙ୍କୁ ଭୋଗ ଅର୍ପଣ କରାଯାଏ ନାହିଁ, ଏ କଥା ସେ ବୁଝି ନାହିଁ। ଶିକାରୀକୁ ବୁଝାଇବାକୁ ଯାଇ ସେ କହିଲେ, ମୁଁ ଏ ପ୍ରଜାତିର ହରିଣ ଖାଏ ନାହିଁ। ଗୋଟିଏ ଶ୍ୟାମବର୍ଣ୍ଣର ହରିଣ ଶିକାର କରି ଆଣ। ଶିକାରୀ କହିଲା, ଶ୍ୟାମବର୍ଣ୍ଣର ହରିଣ? ମୁଁ ତ କେବେ ଏହି ପ୍ରକାର ହରିଣ ଦେଖି ନାହିଁ କି ଶୁଣି ନାହିଁ। ସେ ପ୍ରକାର ହରିଣକୁ ମୁଁ କିପରି ଚିହ୍ନିବି? ସେ କ'ଣ ଏଇ ଜଙ୍ଗଲରେ ଅଛି? ସାଧୁବାବା ହରିଣର ବର୍ଣ୍ଣନା କରିବାକୁ ଯାଇ ଭଗବାନଙ୍କର ରୂପର ବର୍ଣ୍ଣନା କରିବାକୁ ଲାଗିଲେ। ସେ କହିଲେ, ହରିଣର ମସ୍ତିଷ୍କରେ ମୟୂରର ପୁଚ୍ଛ ଅଛି, କର୍ଣ୍ଣରେ କାନଫୁଲ ଅଛି, ଗଳାରେ କୌସ୍ତୁଭର ହାର ଅଛି, ଆଉ ଆଖିରେ ତ୍ରିଭୁବନକୁ ମୋହି ନେଲା ଭଳି ଶକ୍ତି ଅଛି। ବାଙ୍କ ଅଧରରେ ମୁରଲୀ ଶୋଭା ପାଉଥାଏ। ପାଦର ରେଣୁରେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଧ୍ୱଜ ଆଦିର ଅଙ୍କନ ମଧ୍ୟ ହେଉଥାଏ। ଏଭଳି ଶ୍ୟାମବର୍ଣ୍ଣର ହରିଣ ମୋତେ ଖୋଜି ଆଣିଦିଅ। ଏଥର ଶିକାରୀ ଏସବୁ ଲକ୍ଷଣ ଥିବା ଭଳି ହରିଣ ଖୋଜିବା ପାଇଁ ସାଧୁଙ୍କ ପାଖରୁ ବିଦାୟ ନେଇ ଗଲା। ସେ ଜଙ୍ଗଲ ସାରା ବୁଲି ବୁଲି ସବୁ ହରିଣଙ୍କୁ ଦେଖିଲା। ସେଭଳି ଲକ୍ଷଣମାନ ନଥିବାରୁ ସେଭଳି ହରିଣ ଖୋଜିବା ପାଇଁ ସାରା ଜଙ୍ଗଲରେ ଘୂରି ବୁଲିଲା। ନ ଖାଇ ନ ପିଇ 5-6 ଦିନ ପର୍ଯ୍ୟନ୍ତ ସେ ଜଙ୍ଗଲରେ ଘୂରି ବୁଲିଲା। ସେ ଚିନ୍ତା କଲା, ସାଧୁ ମୋର ବାଟକୁ ଚାହିଁ ବସିଥିବେ। ସେ କିଛି ଖାଇ ନଥିବେ। ମୁଁ ଯେପର୍ଯ୍ୟନ୍ତ ହରିଣ ଶିକାର କରି ନ ନେଇଛି ସେ ପର୍ଯ୍ୟନ୍ତ ଆହାର ଗ୍ରହଣ କରିବି ନାହିଁ। ସେ ଧୀରେ ଧୀରେ ବଳଶୂନ୍ୟ ହେବାକୁ ଲାଗିଲା। ଚାଲିବାକୁ ବଳ ପାଇଲା ନାହିଁ। ଏସବୁ ଦେଖି ଭଗବାନଙ୍କର ଦୟାଭାବ ଜାଗ୍ରତ ହେଲା। ତାକୁ ଦର୍ଶନ ଦେବା ପାଇଁ ସେ ଜଙ୍ଗଲକୁ ଆସିଲେ। ଠିକ୍ ହରିଣଟିଏ ପରି ଢଳି ଢଳି ଚାଲିଲେ। ଶିକାରୀ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଏପରି ସୁନ୍ଦର ହରିଣ ସେ ଆଗରୁ କେବେ ଦେଖି ନଥିଲା। ସେ ସାଙ୍ଗେ ସାଙ୍ଗେ ତାର ଫାଶ ବସାଇ ଠାକୁରଙ୍କୁ ଧରି ପକାଇଲା। ଭଗବାନ ତ ଭକ୍ତର ଭାବରେ ବନ୍ଧା। ସେ ତାର ଭାବରେ ବାନ୍ଧି ହୋଇଗଲେ। ସେ ପ୍ରଭୁଙ୍କୁ ଧରି 7 ଦିନ ପରେ ସାଧୁବାବାଙ୍କ ପାଖରେ ପହଞ୍ଚିଲା। ସେ ବାବାଙ୍କୁ କହିଲା, ବାବା, ମୁଁ ସେହି ଶ୍ୟାମବର୍ଣ୍ଣର ହରିଣକୁ ଶିକାର କରି ନେଇଛି। ବାବା ଗୁମ୍ଫାରେ ଧ୍ୟାନ କରୁଥିଲେ। ଭାବିଲେ ସେ ପୁଣି କାହାକୁ ନେଇ ଆସିଛି। ଏସବୁ ଭାବି ବାବା ଗୁମ୍ଫାରୁ ବାହାରି ଦେଖନ୍ତେ ପ୍ରଭୁଙ୍କୁ ଜାଲରେ ବାନ୍ଧି ଶିକାରୀ ନେଇ ଆସିଛି। ବାବା ଜଣକ ଏସବୁ ଦେଖି ବେହୋସ ହୋଇଗଲେ। ବାବାଙ୍କର ହୋସ ଆସିବାରୁ ସେ ଶିକାରୀର ପାଦତଳେ ପଡ଼ିଗଲେ। କହିଲେ, ଯାହାର କୃପା ଟିକିଏ ପାଇବାକୁ ଯୋଗୀ ମୁନିମାନେ ବର୍ଷ ବର୍ଷ ଧରି ତପସ୍ୟା କରନ୍ତି, ସେ ତୋର ଭାବରେ ବନ୍ଧା ହୋଇଗଲେ। ତୁ ଧନ୍ୟରେ ଶିକାରୀ। କାହାଣୀଟି ଭଲ ଲାଗିଥିଲେ ଜୟ ଜଗନ୍ନାଥ ବୋଲି କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।